ଷଷ୍ଠ ଶ୍ରେଣୀର ଭାଇ ଭଉଣୀଙ୍କୁ ଆଜିର ହିନ୍ଦୀ କାଳାଞ୍ଚରେ ସୁସ୍ୱାଗତ। ଆମେ ଗୋପବନ୍ଧୁ ବିଷୟରେ ପୁନରାଭ୍ୟାସ କରିଥିଲେ, ଆଉ ତା'ର ଦୁଇ ନମ୍ବର ତିନି ନମ୍ବର ପୁନରାଭ୍ୟାସ କରିବା। ଦେଖିବା ଖାଲି ସ୍ଥାନ ପର ଉଚିତ ଶବ୍ଦ ଭରିଏ। ଉନ୍ହୋନେ ନବୀନ ଶିକ୍ଷା ପଦ୍ଧତି କିଆ ଡ୍ୟାସ୍ କିଆ ଶ୍ରୀ ଗଣେଶ କିଆ ନିୟତି ନେ ବଚପନ ସେ ହି ଗୋପବନ୍ଧୁକୁ ଡ୍ୟାସ୍ ସେ ବଞ୍ଚିତ କରିଦିଆ ମାତୃ ସୁଖ ସେ। ବିଦ୍ୟାଳୟ କା ଉଦ୍ଦେଶ୍ୟ ଛାତ୍ରକୁ ଡ୍ୟାସ୍ ନାଗରିକ ବନାନା ଥା, କୁଶଳ ନାଗରିକ ବନାନା ଥା। ଗୋପବନ୍ଧୁ କି ଡ୍ୟାସ୍ ମେ ବିଶେଷ ରୁଚି ଥେ, ସାହିତ୍ୟ ରଚନା ମେ ବିଶେଷ ରୁଚି ଥେ। ଡ୍ୟାସ୍ ନେ ସମାଜ ନାମକେ ଏକ ସାପ୍ତାହିକ ପତ୍ର ନିକଲା, ଯୋ ଆଜ ଓଡ଼ିଶା କା ପ୍ରିୟ ଡ୍ୟାସ୍ ସମାଚାର ପତ୍ର ବନ ଗଏ। ଗୋପବନ୍ଧୁ ନେ ସମାଜ ନାମକ ଏକ ସାପ୍ତାହିକ ପତ୍ର ନିକଲା, ଯୋ ଆଜ ଓଡ଼ିଶା କା ପ୍ରିୟ ଦୈନିକ ସମାଚାର ପତ୍ର ବନ ଗୟା ହେ। ତାହେଲେ ନିଚେ ଲିଖେ ମହାବତ ର ଅର୍ଥ ଲିଖିବାର ବାକ୍ୟ ବନେଇବା। ଶ୍ରୀ ଗଣେଶ କରନା ଆରମ୍ଭ କରନା, ଅନ୍ଧରେ କା ରୋଶନି, ବିପଦର ସାଥୀ, ବିପଦ କା ସାଥୀ, ପ୍ରାଣ ସେ ହାତ ଧୋନା, ମର ଜାନା ବା ମୃତ୍ୟୁବରଣ କରନା, ଗଲେ ଲଗାନା, ପ୍ୟାର କରନା, ହୋନହାର ବୀରବନ କେ ଚିକନେ ପାତ, ବଡ଼ା ହୋନେ କା ଲକ୍ଷଣ ବଚପନ ସେ ହି ଦିଖାଇ ପଡ଼ତା ହେ। ଏତିକି ଦୁଇ ତିନି କରିବା। ଧନ୍ୟବାଦ।